ନବରଙ୍ଗପୁରରେ ମନ୍ତ୍ରୀ ଓ ବିଧାୟକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶନିବାର ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଥିଲେ। ତାଙ୍କ ସହିତ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝି ଓ କଟପାଡ଼ ବିଧାୟକ ରୂପୁ ଭତ୍ରା ଯୋଗ ଦେଇଥିଲେ। ଉଭୟଙ୍କୁ ଜିଲ୍ଲାର ପ୍ରବେଶ ଦ୍ୱାର ଇନ୍ଦ୍ରାବତୀ ପୋଲ ନିକଟରେ ଦଳୀୟ ଶତାଧିକ କର୍ମୀ ଉପସ୍ଥିତ ରହି ଭବ୍ୟ ସ୍ୱାଗତ କରିଥିଲେ। ଦଳୀୟ ନେତା ଓ କର୍ମୀମାନେ ଫୁଲତୋଳା ଦେଇ ଓ ଫୁଲମାଳ ପିନ୍ଧାଇ ସ୍ୱାଗତ କରିଥିଲେ। ପରେ ମନ୍ତ୍ରୀ ଓ ବିଧାୟକଙ୍କୁ କର୍ମୀମାନେ ରୋଡ୍ ଶୋରେ ଚାଉରାଗୁଡ଼ାଠାରୁ ମାଝିଗୁଡ଼ା ସର୍କିଟ୍ ହାଉସ୍ ପର୍ଯ୍ୟନ୍ତ ଦେଇଥିଲେ। ଏହି ସମୟରେ ଉଭୟ ଜନସାଧାରଣଙ୍କୁ ହାତ ଯୋଡ଼ି କୃତଜ୍ଞତା ଜଣାଇଥିଲେ। ଶୋଭାଯାତ୍ରା ସମୟରେ ଜଗନ୍ନାଥ ମନ୍ଦିର ଓ ମା ଭଣ୍ଡାରଘରଣୀଙ୍କ ମନ୍ଦିର ଦର୍ଶନ କରି ଉଭୟ ଦେବାଦେବୀଙ୍କ ଆଶୀର୍ବାଦ ନେଇଥିଲେ। ସେହିପରି ସହରର ବିଭିନ୍ନ ସ୍ଥାନରେ ଥିବା ମା ପୁରୁଷଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ପକାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ରୋଡ୍ ଶୋରେ ଶତାଧିକ କର୍ମୀ ବାଣ ଫୁଟାଇବା ସହ ଡିଜେ ବଜାଇ ଉଭୟଙ୍କୁ ସ୍ୱାଗତ କରିଥିଲେ।